ଯଦି ଆପଣ କୌଣସି ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ନିଜ ପ୍ରେମରେ ଦିବାନୀ କରିବାକୁ ଚାହୁଁଛନ୍ତି, ତାହେଲେ କେବଳ ଗୋଟେ ଗ୍ଲାସ୍ ପାଣି ମାଧ୍ୟମରେ ଆପଣ କୌଣସି ବି ଝିଅ ହେଇଥାଉ ବା ବିବାହିତା ନାରୀ, ସବୁଦିନ ପାଇଁ ନିଜ ବଶରେ କରିପାରିବେ, ନିଜ ପ୍ରେମରେ ଦିବାନୀ କରିପାରିବେ। ହଁ ବନ୍ଧୁମାନେ, ମୁଁ ଆଜି ଆପଣଙ୍କ ପାଇଁ ଯେଉଁ ଟୋଟକା ନେଇ ଆସିଛି, ସେଇ ଟୋଟକାକୁ ଯଦି ଆପଣ ମୋ କହିବା ଅନୁଯାୟୀ ମାତ୍ର ଥରୁଟିଏ କରିଦେଉଛନ୍ତି, ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ସହ କହୁଛି, ମାତ୍ର ଅଧଘଣ୍ଟା ମଧ୍ୟରେ ଆପଣ କୌଣସି ବି ଝିଅ ହେଇଥାଉ ବା ବିବାହିତା ନାରୀ, ଆପଣ ତାକୁ ସବୁଦିନ ପାଇଁ ନିଜ ବଶରେ କରିପାରିବେ, ନିଜ ପ୍ରେମରେ ଦିବାନୀ କରିପାରିବେ। କେବଳ ଆପଣ ଏଥିପାଇଁ ନେବେ ଗୋଟେ ଗ୍ଲାସ୍ ପାଣି ଓ ଗୋଟେ ସାଧା କାଗଜ। ଆଉ ମନେ ରଖନ୍ତୁ, ଏଇ ଯେଉଁ ଉପାୟଟି ବତାଉଛି, ଏଇ ଉପାୟଟି ଆପଣ କେବଳ ମଙ୍ଗଳବାର ଦିନ କରିବେ ଏବଂ ମଙ୍ଗଳବାର ଦିନ ରାତି 10ଟାରୁ ରାତି 11ଟା ମଧ୍ୟରେ କରିବେ। ମାତ୍ର ଘଣ୍ଟାଏ ଟାଇମ୍, ରାତି 10ରୁ ରାତି 11 ମଧ୍ୟରେ ଆପଣ ଏଇ ଉପାୟଟି କରିବେ। ଆପଣ ପ୍ରଥମେ କ'ଣ କରିବେ? ଗୋଟେ ଗ୍ଲାସ୍ ପାଣି ନେଇଯିବେ, ତାପରେ ଗୋଟେ ସାଧା କାଗଜ ନେବେ ଏବଂ ସାଧା କାଗଜ ନେଇଯାଇ ସାଧା କାଗଜରେ ଆପଣ କ'ଣ କରିବେ ଦେଖନ୍ତୁ। ମୁଁ ଆଗରୁ ସବୁ ରେଡ଼ି କରି ରଖିଛି, କାରଣ ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି ବୋଲି ମୁଁ ଆଗରୁ ସବୁ ଲେଖି ଲେଖି ରଖିଛି ମନ୍ତ୍ର। ଆପଣ ଯେଉଁଭଳି ବତାଉଛି, ଆପଣ ସେଇଭଳି କରନ୍ତୁ। ପ୍ରଥମେ କ'ଣ କରିବେ? ସାଧା କାଗଜ ନେଇଯାଇ ସାଧା କାଗଜରେ ଉପରେ, ସବା ଉପରେ ପ୍ରଥମେ ସେ ଝିଅର ନାମ ଲେଖିଦେବେ, ଯାହାକୁ ଆପଣ ବଶରେ କରିବାକୁ ଚାହୁଁଛନ୍ତି। ଝିଅର ନାଁ ଲେଖିସାରି ଆପଣ କ'ଣ କରିବେ? ତଳେ ଏଇ ମନ୍ତ୍ରଟି ଆପଣ ଲେଖିଦେବେ, ଓଁ କ୍ଲିଂ ଭବ ଅମୁକେୟ ବଶମାନୟ କୁରୁ କୁରୁ ସ୍ୱାହା। ଆଉ ଥରେ କହିଦେଉଛି, ଓଁ କ୍ଲିଂ ଭବ ଅମୁକେୟ ବଶମାନୟ କୁରୁ କୁରୁ ସ୍ୱାହା। ଆପଣ କ'ଣ କରିବେ? ଝିଅର ନାଁ ଲେଖିସାରି ତଳେ ଏଇ ମନ୍ତ୍ର ଲେଖିବେ ଏବଂ ତଳେ ଏଇ ମନ୍ତ୍ର ଲେଖିସାରି ଆପଣ କ'ଣ କରିବେ? ଏ ଯେଉଁ ମନ୍ତ୍ର ଲେଖିଛି, ଏଇ ମନ୍ତ୍ରକୁ ଆପଣ କ'ଣ କରିବେ? ଗଣି ଗଣି ନଅ ଥର ଉଚ୍ଚାରଣ କରିବେ। ମନେ ରଖନ୍ତୁ, ମନ୍ତ୍ରଟି ଆପଣ ନଅ ଥର ଉଚ୍ଚାରଣ କରିବେ ଏବଂ ମନ୍ତ୍ର ଯେତେବେଳେ ଆପଣ ନଅ ଥର ଉଚ୍ଚାରଣ କରୁଛନ୍ତି, ସେ ଉଚ୍ଚାରଣ କଲାବେଳେ ଏଇ ଅମୁକ ଏ ଜାଗାରେ ଆପଣ କ'ଣ କରିବେ? ସେଇ ଝିଅର ନାଁ ନେବେ, ଯାହାକୁ ଆପଣ ନିଜ ଦିବାନୀ କରିବାକୁ ଚାହୁଁଛନ୍ତି ବା ନିଜ ବଶରେ କରିବାକୁ ଚାହୁଁଛନ୍ତି। ସେଇ ଝିଅର ନାଁ ନେଇ ଅମୁକ ଜାଗାରେ ଆପଣ ମନ୍ତ୍ରଟିକୁ ନଅ ଥର ଉଚ୍ଚାରଣ କରିବେ ଏବଂ ନଅ ଥର ଉଚ୍ଚାରଣ କରିସାରିଲା ପରେ ଆପଣ କ'ଣ କରିବେ? ଏଇ ଯେଉଁ କାଗଜଟିକୁ ରହିଲା, କାଗଜଟିକୁ ଆପଣ ପୁରା କ'ଣ କରିବେ? ଏଇଭଳି ରାଉଣ୍ଡ କରିଦେବେ ବା ଫୋଲ୍ଡ କରି ଗୁଡ଼େଇ ଦେବେ। ଦେଖନ୍ତୁ, ଯେଉଁଭଳି ବତାଉ ସେଇଭଳି କରନ୍ତୁ। ଏଇଭଳି ରାଉଣ୍ଡ କରି ଗୁଡ଼େଇ ଦେବେ ଏବଂ ଗୁଡ଼େଇ ଦେଇ ଆପଣ କ'ଣ କରିବେ? ଏଇ ପାଣି ଦେହରେ ଏଇଟାକୁ କାଗଜକୁ ପକାଇଦେବେ ଏବଂ ପାଣି ଦେହରେ, ଏଇ ପାଣି ଦେହରେ କାଗଜକୁ ପକାଇ ଦେଲା ପରେ ଆପଣଙ୍କର ଏଇ ଯେଉଁ ପାଣି ରହିଲା, ଏଇ ପାଣି ଉପରେ ଆପଣ କ'ଣ କରିବେ? ମାତ୍ର ତିନି ଥର ଫୁଙ୍କ ମାରିଦେବେ। ପାଣି ଦେହରେ ଏଇ କାଗଜ ପକାଇଦେବେ ଆଉ ପକାଇ ସାରି କାଗଜ ଏଇ ପାଣି ଦେହରେ ଆପଣ ତିନି ଥର ଫୁଙ୍କ ମାରିଦେବେ ଏବଂ ତିନି ଥର ଫୁଙ୍କ ମାରିଲା ପରେ ଆପଣ କ'ଣ କରିବେ? ଏଇ ଯେଉଁ ପାଣି ରହିଲା, ଏଇଟାକୁ ଆପଣ ଆପଣ ନିଜ ଘରେ ରଖିକି ଶୋଇପଡ଼ିବେ ଏବଂ ସକାଳୁ ଉଠି ଆପଣ କ'ଣ କରିବେ? ଏଇ ଯେଉଁ ପାଣି ରହିଲା, ଏ ପାଣିକୁ ଅଧା, ପାଣିକୁ ଅଧା କରିଦେବେ। ଅଧା ପାଣି ଆପଣ କ'ଣ କରିବେ? ଯେଉଁ ଝିଅକୁ ବଶରେ କରିବାକୁ ଚାହୁଁଛନ୍ତି, ସେଇ ଝିଅର ଘର ଦୁଆର ମୁହଁରେ ଅଧା ପାଣି ଛିଞ୍ଚି ଦେବେ। ଆଉ ଯେଉଁ ଅଧା ପାଣି ରହିଲା, ସେ ଅଧା ପାଣିକୁ ଆପଣ କ'ଣ କରିବେ? ନିଜ ଘର ଦୁଆର ମୁହଁରେ ଛିଞ୍ଚି ଦେବେ। ମନେ ରଖନ୍ତୁ, ଯେଉଁ ପାଣି ରହିବ, ପାଣିକୁ ଅଧା ନିଜ ଦୁଆର ମୁହଁରେ, ଘର ଦୁଆର ମୁହଁରେ ଛିଞ୍ଚିବେ, ଆଉ ଅଧା ଝିଅର ଘର ଦୁଆର ମୁହଁରେ ଛିଞ୍ଚିବେ। ତାପରେ ଏ ଯେଉଁ କାଗଜଟି ଥିବ, ଏ କାଗଜଟିକୁ କାଢ଼ିଦେବେ। ଏ କାଗଜଟିକୁ ନେଇଯାଇକି ଆପଣ କ'ଣ କରିବେ? କୌଣସି ନଈ ବା ନାଳରେ ଫୋପାଡ଼ି ଦେଇ ଆସିବେ ବା ଭସେଇ ଦେଇ ଆସିବେ। କେବଳ ଏତିକି ଉପାୟ କରିଦେବେ। ଏତିକି ଉପାୟ କରିଦେବାର ମାତ୍ର ଅଧଘଣ୍ଟା ମଧ୍ୟ ଦେଖିବେ, ସେ ଝିଅ ତା ନିଜ ଆଡ଼ୁ ଆପଣଙ୍କୁ ଫୋନ୍ କରିବ, ତା ନିଜ ଆଡ଼ୁ ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଏହି ଉପାୟ କରିଦେବାର ମାତ୍ର ଅଧଘଣ୍ଟା ମଧ୍ୟରେ ସେ ଝିଅ ସବୁଦିନ ପାଇଁ ଆପଣଙ୍କ ବଶରେ ହେଇଯିବ, ଆପଣଙ୍କ ପ୍ରେମରେ ଦିବାନୀ ହେଇଯିବ। ଧନ୍ୟବାଦ।